କୁକୁଡ଼ା ଫାର୍ମର ଦୁର୍ଗନ୍ଧରେ ହନ୍ତସନ୍ତ ଗ୍ରାମବାସୀ। ଦୁର୍ଗନ୍ଧ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଅତିଷ୍ଠ ହେଲେଣି ଲୋକେ। ଅଭିଯୋଗ ସତ୍ତ୍ୱେ ଗୁହାରୀ ଶୁଣିବାକୁ ନାରାଜ ପ୍ରଶାସନ। ଜନବସତି ଅଞ୍ଚଳରେ ପଲ୍ୟୁସନ ବିଭାଗର ଅନୁମତିକୁ ନେଇ ଉଠିଲା ପ୍ରଶ୍ନ। ବର୍ଷ ବର୍ଷ ଧରି କୁକୁଡ଼ା ଫାର୍ମର ଦୁର୍ଗନ୍ଧ ଓ ପ୍ରଦୂଷଣରେ ଏବେ ଅତିଷ୍ଠ ହେଲେଣି ଗାଁ ଲୋକେ। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ। ନାକରେ ରୁମାଲ, ମାସ୍କ କିମ୍ବା ଗାମୁଛା ନଦେଲେ ସେ ରାସ୍ତା ଦେଇ ଯାତାୟତ କରିବା ମୁସ୍କିଲ ହୋଇପଡ଼ୁଛି। ଖାଦ୍ୟରେ ମାଛି, ପାଣିରେ ମାଛି, ପୁରା ପରିବେଶ ସାରା ମାଛି। ଦୁର୍ଗନ୍ଧ ଯୋଗୁଁ ବାୟୁ ପ୍ରଦୂଷଣ ହେବା ସାଙ୍ଗକୁ ମାଛି ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି, ଫଳରେ ଲୋକେ ନାନା ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦେଲାଣି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହୁକମ ତଳା ଗାଁ ମୁଣ୍ଡରେ ଥିବା କୁକୁଡ଼ା ଫାର୍ମ ଏବେ ଲୋକଙ୍କ ପାଇଁ କାଳ ସାଜିଛି। କୁକୁଡ଼ା ଘୁଣ ହେବା ଯୋଗୁଁ ବୋଲି ମାଛି ହେଇଯାଉଛି, କିଏ ଖାଉନାହାନ୍ତି, ପୁଉନାହାନ୍ତି, ଗନ୍ଧ ବେଶୀ ହେଇଯାଉଛି, ଅଧିକାଂଶ ଲୋକ ଖରାପ ହେଇଗଲେଣି। ଏ କୁକୁଡ଼ା ଗନ୍ଧ ପାଇବ ସେଟା ପାଇ ସେ ତାର ଜାଗାରେ ସେ ଯେଉଁଟା ବି କରୁଛି ନା ଏଇ କୁକୁଡ଼ା ଫାର୍ମଟା ଘୁଞ୍ଚେଇ ଦିଏ। ଗାଁର ଲୋକ ସିନା ଜାଣିବେ, ବଡ଼ ବଡ଼କିଆ ଲୋକମାନେ ସେଟା ତାଙ୍କ ଭିତରେ ଭିତରେ ଲାଞ୍ଚ ଫାଇଚ କରି ତ ସେମିତି କରୁଛନ୍ତି। ସେ ଡେଟ୍ ଦେଇଥିଲା ବର୍ଷେ ପରେ ଘୁଞ୍ଚେଇ ଦେବି ବୋଲିଥିଲା, ବର୍ଷ ଛାଡ଼ି ତିନି ବର୍ଷ ହେଲାଣି ସେ ଘୁଞ୍ଚଉ ନାହିଁ। ଆମେ ଏଇଟା ବନ୍ଦ କରା ପ୍ଲାନିଂରେ ସେ ଯେ ମାଲିକ କରିଛି ତାଙ୍କୁ କହିଥିଲୁ, ସେ ଆମକୁ ଟାଇମ୍ ମାଗିଥିଲେ, ମିନିମମ୍ ବି ଦୁଇ ତିନି ବର୍ଷ ମୋତେ ଟାଇମ୍ ଦିଅ ସେଇଟା ବନ୍ଦ କରିଦେବି ବୋଲି ଆମେ ଜଗିଥିଲୁ, କିନ୍ତୁ ସେ କିଛି ଆମ କଥା ରଖିଲେନି, ନ ରଖିକି ତାଙ୍କେ କଣ୍ଟିନ୍ୟୁ କରିଚାଲିଛନ୍ତି। ସେଥିପାଇଁ ଆମ ଗାଁରେ ମିନିମମ୍ ବି ଦୁଇ ଚାରିଟା, ଅଧିକ ହେଲେ ବି ମିନିମମ୍ ବି ଚାରି ପାଞ୍ଚଟା ଡେଥ୍ ହେଇସାରିଲେଣି, ଏମିତି ଇନଫେକ୍ସନ୍ରେ କିମ୍ବା କିଡ଼ନୀ ଫେଲୁଅର୍ରେ ବର୍ତ୍ତମାନ କେତେଟା ମେଡ଼ିକାଲ୍ରେ ବି ଅଛନ୍ତି ବର୍ତ୍ତମାନ। ତ ଆମେ ଚାହୁଁଛୁ ଆଉ କିଛି ଟାଇମ୍ ଦିଆଯାଇ ନାହିଁ, ଯଥାଶୀଘ୍ର ଏଇଟା ବନ୍ଦ କରାଯାଉ। କେବଳ ଗ୍ରାମବାସୀ ଏହାର ଶିକାର ହେଉଛନ୍ତି ତା ନୁହେଁ, ଗାଁ ନିକଟରେ ରହିଥିବା ଆଦିବାସୀ ଛାତ୍ରୀ ନିବାସରେ ପଢ଼ୁଥିବା କୁନି କୁନି ଛାତ୍ରୀମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ସେମାନଙ୍କ ଖାଇବା ପିଇବାରେ ମାଛି ବସୁଥିବା ସହ ଅସ୍ୱାସ୍ଥ୍ୟକର ବାତାବରଣ ଦେଖାଦେଇଛି। ତେବେ କୁକୁଡ଼ା ଫାର୍ମ ମାଲିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ ଶହ ଶହ କୁନି ଆଦିବାସୀ ଛାତ୍ରୀମାନଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଉଛି। ବର୍ଷ ବର୍ଷ ଧରି ଦୁର୍ଗନ୍ଧ ଯୋଗୁଁ ଫାର୍ମକୁ ସ୍ଥାନାନ୍ତର କରିବା ପାଇଁ ଦୁଇ ଦୁଇ ଥର ଗ୍ରାମବାସୀ ସେ ସମୟରେ ଥିବା ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ, ହେଲେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ଏକତ୍ରିତ ହୋଇ କୁକୁଡ଼ା ଫାର୍ମ ଫାଟକ ସମ୍ମୁଖରେ ପ୍ରତିବାଦ କରିବା ସହ ଯଥାଶୀଘ୍ର ଫାର୍ମ ବନ୍ଦ କରିବା ପାଇଁ ଧାରଣା ଦେଇଛନ୍ତି। ଚବିଶ ଘଣ୍ଟା ମାଛି ଖେଦି କରି ଆମେ ସେ ମାଛରେ କେମିତି କରି ମାଛି ଝିଟି କରି ଖାଉଛୁ, ସେମିତି କରି ଖାଉଛୁ ଆମେ, ଖରାପ ହେବ ନା, ପାଣିରେ ବସୁଛି, ଭାତରେ ବସୁଛି, ଶାଗରେ ବସୁଛି, ଗାଗରେ ଧିଅଁରେ ବସୁଛି, ସବୁଠି ବସୁଛୁ, ସେ ଭଲ ସୁବିଧା ଥାଉ ଆମେ ଖରାପରେ ଥିବୁ। ଅସୁବିଧାରେ ଆମେ ଅଛୁ, କିଏ ବି ଆମ ଦୁଃଖ ଶୁଣୁନାହାନ୍ତି। ଆଉ ଏଠି ଯେ ମାଲିକ କରିଛି, ସେ ମାଲିକ କହୁଥିଲା ତିନି ବର୍ଷ ପରେ ମୁଁ କାଢ଼ିଦେବି ବୋଲିକି, ଆଜି ଚାରି ବର୍ଷ ପ୍ଲସ୍ ହେଲାଣି ସେ କାଢ଼ିବା ନା ଧରୁ ନାହିଁ। ତାକୁ କହିଲେ କହୁଛି ମୁଁ ମାଛି ବେଶୀ ହେଉଛି ବୋଲି କହିଲେ ସେ ମାଛି ମୁରା ପକ ଔଷଧ ଆଣି ପକେଇ ଦଉଛି ଘଣ୍ଟାଟି ପାଇଁ ଆଖା ଘଣ୍ଟାଟି ପରେ ଆଉ ଯୋଉଠୁ ମାଛ ସେଠି ଫୁଲ ହେଇଯାଉଛି। ଦୁଇ ଥର ଜଣାଇଲାଣି କଲେକ୍ଟର, କଲେକ୍ଟର ବି କିଛି ଆକ୍ସନ ନେଉନାହାନ୍ତି। ପିଲା ଖାଇଲା ସମୟରେ ସେ ଜାଗାରେ ମାଛି ବସୁଛନ୍ତି, ଆଉ ଚାରିଆଡ଼େ ସେ ମାଛି ବସିବା ଦ୍ୱାରା ଗୋଟେ ବିଭିନ୍ନ ପ୍ରକାର ରୋଗ ପିଲାଙ୍କର ହେଉଛି, ତେଣୁ ସେଗୁଡ଼ାକ ତାର ପ୍ରତିକାର ନିହାତି କରାଯାଉ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ମୁଁ ଅନୁରୋଧ କରୁଛି, ସେ କେମିତି ଏଇ ଜନବସତି ପାଖାପାଖି ମାନେ ଦେଲେ ଯେ ପରମିସନ ଦେଲେ ମୁଁ କହିପାରିବିନି, ତାର ପ୍ରତିକାର କିଛି କରାଯାଉ। ଏଠି ବଡ଼ ପ୍ରଶ୍ନ, କାହା ସ୍ୱାର୍ଥରେ କାମ କରୁଛି ରାୟଗଡ଼ା ପ୍ରଶାସନ? ଜନବସତି ଅଞ୍ଚଳରେ କୁକୁଡ଼ା ଫାର୍ମ ନିର୍ମାଣ ନିମନ୍ତେ ଅନୁମତି ଦେଲା କିପରି? କୁକୁଡ଼ା ଫାର୍ମ ଉଚ୍ଛେଦ ନିମନ୍ତେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।